ଜୁହାର ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ ଫ୍ରେଣ୍ଡସ୍। ତ ଆମେ ବି ଗୋଟେ ପ୍ରକାର ସମସ୍ତେ ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ଲା ପହିଲା ଲାଇକ୍ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ସେୟାର କରିବେ ଫ୍ରେଣ୍ଡସ୍। ଆଉ ଯେନ୍ମାନେ କିନି ମୋର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବାରେ ବିଲକୁଲ ନାଇଁ ଭୁଲ୍ବେ। ତ ଏଇ ଭିଡ଼ିଓଟା ହେଉଛେ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ, ଏ ଲମ୍ବା ହେଇଯିବା ବୋଲିକିରି ମୁଁ ଆପଣମାନଙ୍କୁ କିନି ନିଦେଇ। ତ ଏଇଟା ମହାରା ଜାଣିଛନ୍, ବିରି ବରା ସିଙ୍ଗଡ଼ା ଆଉ ଗୁରସ ଆଉ ତାର ସାଙ୍ଗେ କିନି ପନିର। ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ହେପି ରକ୍ଷା ବନ୍ଧ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ 3 ହେଲାନ, 3:30 ହେଲାନ। ଆଉ ମୁଁ କିନି ଭିଡ଼ିଓ ଷ୍ଟାର୍ଟ ମୁଁ କରିଥାଇ। ଭିଡ଼ିଓ ଷ୍ଟାର୍ଟ ବେଲେ କାଣା କି ଆମର ଇଟା ଟିକେ ବେଶୀ ରାକ୍ଷୀ ମାଂସ ଆଉ ବେଶ ହେନ୍ତା କିନି, ଆଉ ଯେତ୍କି ଭାଇ ବସନ୍ କିନି କାଣା କି ସମସ୍ତେ ରାକ୍ଷୀ ଆଉ ମିଠା ଧରିକିରି ଆସନ୍। ଆଉ ଆୟାଙ୍କୁ ଆଉ ବାବୁ ହେଇକିନି ବାନ୍ଧି ଚାଲିଥିଲେ ବେଲେ ବିଜି ଭିତରେ ହିଁ ଭିଡ଼ିଓ ଟିକେ ବେଲେ ଭଲ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରିନ। ତ ଏବେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରୁଛନ୍ ଫ୍ରେଣ୍ଡସ୍। ଆଉ ଟାଇମ୍ ହେଇଗଲାନ 3:30, ବାକି ଆମେ ଖାନାପିନା ନି କର୍ବାର୍ ତେ। ଆଉ ଭାତ ରନ୍ଧା ହେଇଥିଲା, ଭାତ ବି ନି ପୁର୍ଲା ଫ୍ରେଣ୍ଡସ୍। ଏବେ ଭାତ କିନି ଫେର୍ ଡବଲ୍ ରାନ୍ଧବାର୍କେ ପଡ଼୍ବା। ଆଉ ମହାରାଜ ଆଜି ବନେଇ ଆଣିଛନ୍, ପନିର ରାନ୍ଧିଛନ୍, ଆଉ କଡ଼ି ଭଜା କରୁଥିଲେ। ତ ଭୋଗ ବି ବହୁତ ଜୋରରେ ଲାଗ୍ଲାନ ଫ୍ରେଣ୍ଡସ୍, ପହିଲା ରାନ୍ଧିକରି ଖାଇମା। ଆଉ ଭାତ ରାନ୍ଧା ଟିକେ ଟିକେ ଲାଭ ହେଇକି ଜାନେ ଖାଉନ୍ ଖାଉନ୍। ଆଉ ତାପରେ ମୁଁ ଆପଣଙ୍କ ସହ କଥା ହେଉଛେ। ଚାଉଲ କେତେ ହେଉଛି ଏଇଟା? ତ ଫ୍ରେଣ୍ଡସ୍, ଆମର ଖାଇଲା ବେଳେ କିନି ଭାତ କମିଗଲା, ଆଉ ଏଇଟା ବୋଧେ କାହାରନୁ ମାଗି କରି ଆଣିଛନ୍ ଭାତଟା। ଆଉ ନିନି ବସିଛି ଏଇଟା ଏବେ ରାନ୍ଧବାର ଲାଗି। ଆଉ ଟାଇମ୍ ଦେଖୁ ହେଲାନ 3 ଉପରେ। ଟାଇମ୍ କିନି ପୁରା 3:15 ହେଲାନ। ତାହେଲେ କହୁନା ଏତେ ଜୋରେ ଭୋଗ ଲାଗୁଛି। ତ ଏଇଟା ବାବୁ କିନି ଭାତ ନି ଖାଇନା ବୋଲୁଛି, ଆଉ ମହାରାଜ ଆଣିଥିଲେ ସିଙ୍ଗଡ଼ା, ସିଙ୍ଗଡ଼ା ଖାଉଛି ଦେଖୁ। ଆଉ 12 କିନି ଟିଫିନ୍ କରାହେଇଛେ, ଏଇଟା ଜଣେ ଜଣେ ଆସୁଥିଲେ କିନି, ତ ଟିଫିନ୍ ଖାଇବା ଲାଗି ପୋଷଦ ମିଳିଲା। ଏ ଟିଫିନ୍ ଖାଉନ୍ ଖାଉନ୍ ପୁରା ବାଜି 12 ବଲେ ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ବାରିର ଚାବି ବି ଆଣୁଛେ। ଆଉ ଏଇଟା ଭିତରକେ ଯାଉଛେ ଦେଖମା ଦେଖି କେନ୍ତା କେନ୍ତା ହେଇଛେ, ଗଛମାନେ ଯେନ୍ ଯୋଗା ହେଇଥିଲା କିନି। ବର୍ଷା ଦିନ କିନି ଏଇଟା ଢଲି ଯାଇଛି, ଆଉ ଖୁବ୍ ମାନେ ଛୋଟ ଛୋଟ ଅଛି ଗଛମାନେ, ଆଉ ଫୁଲ କିନି ଧରଲାନ। ତ କାଁ କରିବେ, ଇଟା ଗୋଟେ ତାର ବେମାରୀ ଏ ଦେଖନ୍, ବରବଟି ଗଛ ଜଗାବେ ବେଲେ କିନି ଇ ପ୍ରକାର ବେମାର ହେସି। ଇଟା ସେ ଲାଖି କି କାଁ ନି କହସନ୍ କେ ଫ୍ରେଣ୍ଡସ୍, ହେନ୍ତା ହେଇଛି ପ୍ରାୟ ଗଛ ହେନ୍ତା ହେଇଛି ଫ୍ରେଣ୍ଡସ୍, ଲାଖି ହେଇଛି ଦେଖୁନ୍ ଦେଖୁନ୍। ସେଥିର୍ଲାଗି କିନି ବରବଟି ଜଗା ବେଲେ ବିଲକୁଲ ଭଲ ନାଇଁ ଲାଗେ, ଏ ବରବଟିର ବେମାରୀ ଏଇଟା ଦେଖୁନ୍, ପ୍ରତି ଗଛ ହେଇଛି ଏଇଟା ଲାଖି। ଆଉ ମହାରାଜ ଯେନ୍ ଲଟା ମରା ମାରିଥିଲେ କିନି ଦବେଇ, ତ ଲଟା ମାନେ ପୁରା ମରିଯାଇଛି।
ଆଉ ସଫା ବି ଦିଶୁଛେ। ଏତିକିରେ ଲଟା ଘିଚବାରଟା ନି କହୁନ ନ, କେତେ ପରିଶ୍ରମ କରବାର୍କେ ବି ପଡ଼ିଥିତା ଯେ। ତ ଦେଖନ୍ତୁ ଲଟା ମାନେ ସବୁ ମରିଯାଇଛି।